ଆଜିକାଲି ଦୁନିଆରେ ନା ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଉଛି ଟେନସନ୍, ଯେଉଁଟା ମଣିଷମାନେ, ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଟେନସନ୍ ଥାଏ। ପଇସା ପାଇଁ ହଉ କି ନିଜ ପ୍ରେମିକା ପାଇଁ ହଉ କି ନିଜ କାମ ପାଇଁ ହଉ, ବହୁତ ଟେନସନ୍ ଥାଏ। ତ ସେଇ ଟେନସନ୍ ଭିତରୁ ଆମେ କେମିତି ବାହାରକୁ ବାହାରିବା, ତ ଆଜି ସେଇ ବିଷୟରେ ଆମେ କଥା ହେବା। ତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ thank you. ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ ଟେନସନ୍ରୁ ବାହାରକୁ ବାହାରିବା। ତ ମୁଁ କହୁଥିଲି ଟେନସନ୍ରୁ କେମିତି ବାହାରିବା। ଦେଖନ୍ତୁ, ଯଦି ତୁମର ପଇସା ପାଇଁ ଟେନସନ୍ ଅଛି ନା, ତୁମେ ଯେତିକିରେ ବି କାମ କରୁଛ ନା, ଯଦି ସେତିକିରେ ମାନେ ତୁମର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ନା, ତାହେଲେ ଆଗକୁ କେତିକି କମେଇବ ସେଇଟା ଟେନସନ୍ ନିଅନି। ତୁମେ ଧୀରେ ଧୀରେ କମେଇ ଚାଲିବ। ଯଦି ତୁମ ପ୍ରେମିକା ପାଇଁ ଟେନସନ୍ ନେଉଛ, ତାହେଲେ ତାକୁ ବୁଝେଇକି ସୁଝେଇକି ଯେମିତି ରଖ, ତାକୁ ବେଶ ଭଲ ପାଇବା ଦେଇକି ରଖ। ତ ନିଜ ନିଜକୁ ପରସ୍ପର ବୁଝ। ତ ସେଥିପାଇଁ ବି ଟେନସନ୍ ନୁହେଁ। କଲ୍ କାହିଁ କରୁନି, କାହିଁ ରାଗୁଛି, କାହିଁ ଝଗଡ଼ା ହେଉଛି, ସେଗୁଡ଼ାକ ବୁଝ। ତାପରେ ଏତେ ଟେନସନ୍ ନେବା କିଛି ଆବଶ୍ୟକତା ନୁହେଁ। ନିଜ ପ୍ରେମିକାକୁ ବୁଝେଇକି ରଖ, ପରସ୍ପରକୁ ଭଲ ପାଅ। ଯେଉଁଠି ବିଶ୍ୱାସ ଅଛି ନା, ସେଇଠି ପ୍ରେମ ଅଛି। ଆଉ ନିଜ କାମ ଉପରେ ଫୋକସ୍ କର। ନିଜକୁ କାମ କଥା ଗୋଟେ କେମିତି ଟେନସନ୍ ନେବନି। ତ କାମ ଯେଉଁଟା କରୁଛ ତୁମେ ବର୍ତ୍ତମାନ, ସେଇଟାକୁ ଟେନସନ୍ ନିଅ। ଆଉ ତୁମେ କ'ଣ କରିବ ଆଗକୁ, ସେଇଟା ଟେନସନ୍ ନିଅ, କାହିଁକି ନା ଧୀରେ ଧୀରେ ତୁମ କାମର ଲେବୁଲ୍ ବଢ଼ିବ ଆଗକୁ। ତ ଏଥିରେ ଟେନସନ୍ ନେବାର କିଛି ନାହିଁ। ତ ସବୁ କାମ କରିଚାଲ। ତ ଆଉ ଗୋଟେ କଥା ମନେ ରଖ। ତ ମେନ୍ ପଏଣ୍ଟ ହେଉଛି ଏଇଟା ଯେ ତୁମେ ଯେଉଁଟା ତୁମ ହାତ ପାଖରେ ଏବେ ଅଛି ନା, ମାନେ ତୁମ ପାଖରେ ଯେଉଁଟା ଅଛି ନା, ସେଇଟାକୁ ଟେନସନ୍ ନିଅ, ହେଲା? ଏବେ ଯେଉଁଟା ତୁମର ଦୂରରେ ଅଛି, ତୁମର ନାହିଁ ସେଇଟା ନା, ସେଇଟା କେବେ ବି ଟେନସନ୍ ନିଅନି। ଲାଇଫ୍ରେ ଯଦି ତୁମେ ସେ ଅଲଗା ଜିନିଷଟାକୁ ଟେନସନ୍ ନେବ ନା, ତୁମ ଲାଇଫ୍ରେ କିଛି ବି କରିପାରିବନି, ହେଲା? ତୁମ ପାଖରେ ବର୍ତ୍ତମାନ, ତୁମ ପାଖରେ ଯେଉଁଟା ଫାଷ୍ଟ ଅଛି ନା, ସେଇଟାକୁ ଟେନସନ୍ ନିଅ। ଫ୍ୟୁଚର୍ କ'ଣ ଆସିବ, ସେଇଟାକୁ କେବେ ଟେନସନ୍ ନିଅନି। ତୁମେ ଧୀରେ ଧୀରେ ନିଶ୍ଚୟ ଗ୍ରୋ କରିବାକୁ। ତ ଫ୍ୟୁଚର୍ଟାକୁ ଟେନସନ୍ ନେଇ କିଛି ଲାଭ ନାହିଁ। ତ ଫାଷ୍ଟ ବର୍ତ୍ତମାନ ଯେଉଁଟା ତୁମ ପାଖରେ ଅଛି, ସେଇଟାକୁ ଟେନସନ୍ ନିଅ, ସେଇଟାକୁ ଆଗ କର, ଆଗକୁ କର, ସେଇଟାକୁ ଗ୍ରୋ କର। ତୁମେ ସେମିତି ବଢ଼ି ଚାଲ। ତ ଫ୍ୟୁଚର୍ରେ କ'ଣ ଆସିବ, ସେଇଟାକୁ ଯଦି ଟେନସନ୍ ନେବ ନା, ତୁମ ପ୍ରୋବ୍ଲେମ୍ ପଡ଼ିବ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବୁଝିପାରିଲ କି ନାହିଁ? ତ ଲଭ୍ you ଦୋସ୍ତ। ଆଶା କରୁଛେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଯିବ ଗୋଟେ ଭଲ ମୋଟିଭେସନ୍ ଭିଡ଼ିଓ ନେଇକି। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।